যেভাবে ভাବେ ସରକାରଙ୍କର 2 ବର୍ଷ ଏବଂ କେନ୍ଦ୍ର ସରକାର 12 ବର୍ଷ ମୋଦି ତାଙ୍କର 2014 ଠାରୁ ଦାୟିତ୍ୱ ନେଲା ପରଠାରୁ ସେ ଚାରି ଗୋଷ୍ଠୀର ବିକାଶ କଥା ଚିନ୍ତା କରନ୍ତି। ଅନ୍ନଦାତା ଯୁବକ ଗରିବ କି ମହିଳା ଏବଂ ଯୁବକ ତାର ସମୃଦ୍ଧିରେ ଦେଶର ସମୃଦ୍ଧି ତା ପୂର୍ଣ୍ଣ ବିଶ୍ୱାସ ରଖନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ଯୁବକ କେମିତି ଆତ୍ମ ସ୍ୱାବଲମ୍ବୀ ହେବ ଏବଂ ଯୁବକଟା ସ୍ୱାବଲମ୍ବୀ ହେଲେ ଓଡ଼ିଶା ସମୃଦ୍ଧ ହେବ। 2027 ଆମେ ସମୃଦ୍ଧ ଓଡ଼ିଶାର ପରିକଳ୍ପନା ସାକାର କେବଳ କରିପାରିବେ এই আত্মনিযুক্তি ହୋଇଥିବା ଯୁବକ ମାନେ। ଆଜିର ଦିନରେ ମୋଦିଜୀଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଅଛି ଯୁବକ ଇଏ ଚାକିରି ନ ମାଗୁ ଏବଂ ଚାକିରି ପ୍ରୋଭାଇଡର ହଉ ଜବ୍ ସିକର ନୁହଁ ଜବ୍ ପ୍ରୋଭାଇଡର ହଉ ଏ କଥାର ସାକାର କରିବା ପାଇଁ ଆଜିର ଏଇ ସ୍ୱାବଲମ୍ବୀ ଯୁବକ ଏବଂ ସମୃଦ୍ଧ ଓଡ଼ିଶାର କାର୍ଯ୍ୟକ୍ରମ ମୁଁ ଭାବୁଛି ବହୁତ ଭଲ ଭାବେ ହେଇଥିଲା। ବହୁତ ମାନେ ଯୁବକ ମାନେ ପାର୍ଟିସିପେଟ କରିଥିଲେ ଏବଂ ନିଜେ ନିଯୁକ୍ତି ପାଇବା ପାଇଁ ଏ ଷ୍ଟାର୍ଟଅପ୍ ଇଣ୍ଡିଆରେ যে মুদ্রারু নেই সুবিধা এবং মেক ইন ইন্ডিয়ারে আত্মনির্ভর ভারতর স্বপ্ন সাকার করা যুবক মানে অন্টা ভিড় আজ লাগিলা।